ବିଜନ ପଞ୍ଚାୟତରେ ଯୁବବାହିନୀ ବାହାରେ ଆମେ ଜାଣିଛୁ ଯୁବବାହିନୀ ଅଛୁ, କିନ୍ତୁ ତା ତାତ୍ପର୍ଯ୍ୟ କିଛି ଏପର୍ଯ୍ୟନ୍ତ ବୁଝିପାରୁନୁ ଆମେ ଯେ ଯୁବବାହିନୀ କ'ଣ ବା ଯୁବବାହିନୀ କାହାକୁ ନେଇ ଗଠନ କରାଯାଏ ଆମେ ଏପର୍ଯ୍ୟନ୍ତ ଜାଣିନୁ। କୁଆଡ଼େ ଗଲେ ମୋ ହିରୋ? ଇଲେକ୍ସନ ପୂର୍ବରୁ ଆକ୍ଟିଭ, ବିପତ୍ତି ବେଳେ ଗାଏବ। ଖାଲି ନିର୍ବାଚନ ପ୍ରଚାର ପାଇଁ ଥିଲା କି ବିଜୁ ଯୁବବାହିନୀ? ଯୁବବାହିନୀର ଉଦ୍ଦେଶ୍ୟ ସେବା ନା ରାଜନୀତି? ସରକାରଙ୍କର ଘୋଷଣା ଥିଲା ରାଜ୍ୟରେ ବିପତ୍ତି ବେଳେ ସାହା ହେବ ବିଜୁ ଯୁବବାହିନୀ, ଗରିବ ଗୁରୁବାଙ୍କ ନିକଟରେ ପହଞ୍ଚିବେ। କିନ୍ତୁ ଦୁର୍ଭାଗ୍ୟ, ପ୍ରଥମେ କିଛି ମାସ ଦୃଶ୍ୟମାନ ହେବା ପରେ ଉଭେଇ ଗଲେ, ନା ଉଫାନରେ ଦିଶିଲେ ନା ଏବେ କରୋନାରେ ଦିଶୁଛନ୍ତି। ମୁଣ୍ଡ ଉପରେ 92,000 କୋଟିର ବୋଝ ସତ୍ତ୍ୱେ 2018ରେ 450 କୋଟି ଆର୍ଥିକ ପ୍ୟାକେଜ ସହ ବିଜୁ ଯୁବ ବାହିନୀର ଗଠନ କରିଥିଲେ। ଲକ୍ଷ୍ୟ ଥିଲା ଗ୍ରାମାଞ୍ଚଳ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ସହ ସେବା ଓ କ୍ରୀଡ଼ା କ୍ଷେତ୍ରରେ ଯୁବକଙ୍କୁ ଉତ୍ସାହିତ କରିବା। କିନ୍ତୁ ରାଜ୍ୟରେ କରୋନା ମହାମାରୀ ବେଳେ ଯୁବ ବାହିନୀଙ୍କ ଦେଖା ନାହିଁ। ତ ଆମେ ଶୁଣିବା ଦିନଠୁ ସେଇଟା କେବଳ କାନ ଭିତରେ ସୀମିତ ରହିଯାଇଛି, ତାଙ୍କର କୌଣସି କାରୁକାର୍ଯ୍ୟ ହେଉନାହିଁ। ଏଇ କରୋନା ମହାମାରୀ ଆସିବା ସମୟରେ ସେମାନଙ୍କ ଦେଖା ଦର୍ଶନ ନାହିଁ। ସେ ବାହିନୀ ଗୋଟା ଅଛନ୍ତି ବୋଲି ତ ଆମେ ଶୁଣିବାକୁ ଖାଲି ପାଇଛୁ, ଆଉ ଦେଖିନୁ କେବେ। ଖାଲି ଦାୟିତ୍ୱ ଭୁଲିନି ଯୁବ ବାହିନୀ, ଆବଣ୍ଟିତ ପାଣ୍ଠିରେ ବି ବଡ଼ ଧରଣର ହୋଇଛି ହେରଫେର। 15-35 ବର୍ଷ ମଧ୍ୟରେ ଯୁବକ ଯୁବ ବାହିନୀ ସଦସ୍ୟତା ଗ୍ରହଣ କରିଥିଲେ, କିନ୍ତୁ ସେବା ନାଁରେ ଶପଥ ନେଇଥିବା ସଦସ୍ୟଙ୍କ ନାଁରେ ଆକାଉଣ୍ଟ ବି ଖୋଲା ହେଲା। କିନ୍ତୁ ବ୍ୟୟବରାଦ ହୋଇଥିବା ମୋଟ 450,49,00,000 ଟଙ୍କା ମଧ୍ୟରୁ ପ୍ରତିବର୍ଷ ଆବଣ୍ଟିତ ଖର୍ଚ୍ଚକୁ ଦେଖିଲେ ମୋଟ ବଜେଟ୍ ତୁଳନାରେ 19,84,00,000 ଟଙ୍କାର ହିସାବ ନାହିଁ। ଖାଲି ସେତିକି ନୁହେଁ, ନଭେମ୍ବର 2018ରେ ଯୋଗ ହୋଇଥିବା ଅତିରିକ୍ତ 398 ମଧ୍ୟରୁ 43ଟିର କୌଣସି ହିସାବ ମିଳୁନାହିଁ। ସେହି ବର୍ଷ ଅଗଷ୍ଟ ମାସରେ ସରକାର ମଞ୍ଜୁର କରିଥିବା 35 କୋଟିରୁ କେବଳ 31,31,00,000 ଟଙ୍କା ଗ୍ରାମାଞ୍ଚଳ ପାଇଁ ମଞ୍ଜୁର ହୋଇଥିଲା। ଅର୍ଥାତ୍ ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରିଥିଲେ ସରକାର। ଶୁଣନ୍ତୁ ଗ୍ରାମାଞ୍ଚଳରେ ବିଜୁ ଯୁବ ବାହିନୀର ବାସ୍ତବ ସ୍ଥିତି। ବିଜୁ ଯୁବ ବାହିନୀ ତ ଆମେ ଦେଖିବାର କିଛି ସେମିତି କିଛି ଯୁବ ବାହିନୀ କ'ଣ ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେ ଖାଲି ଯାହା ରେକର୍ଡ଼ ପତ୍ର ରହିଛି ଯୁବ ବାହିନୀ, ଆଉ ଯୁବ ବାହିନୀ ଏପର୍ଯ୍ୟନ୍ତ କିଛି କାମ କରିବାର କ'ଣ କରେ ଆମେ ତ କିଛି ଦେଖିବା ଉପାୟ। ଗ୍ରାମାଞ୍ଚଳରେ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଦର୍ଶାଇଛନ୍ତି ସରକାର, କିନ୍ତୁ କଥା ଗୋଟିଏ କାମ ଗୋଟିଏ ଭଳି 50%ରୁ କମ୍ ଅର୍ଥ ସାଂଗଠନିକ କ୍ରୀଡ଼ା କ୍ଷେତ୍ରରେ ବିନିଯୋଗ ହୋଇଥିବା ବେଳେ 53.25% ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହୋଇଛି ତାର କୌଣସି ହିସାବ ନାହିଁ। ହକି ବିଶ୍ୱକପ୍ ପାଇଁ 82,50,00,000 ଟଙ୍କା ଖର୍ଚ୍ଚ ହୋଇଥିବା ସରକାର ନିଜ ହିସାବରେ ଦର୍ଶାଇଥିଲେ। ତଥ୍ୟ କହୁଛି କ୍ରୀଡ଼ା କ୍ଷେତ୍ରରେ 2014-15ରୁ 2016-17 ପର୍ଯ୍ୟନ୍ତ କ୍ରୀଡ଼ା ପାଇଁ ଯେତେ ଟଙ୍କା ରିଲିଜ କରିଛନ୍ତି ତାର ଅଧା ବି ଖର୍ଚ୍ଚ କରିପାରିନାହିଁ ବିଭାଗ। ନା କ୍ରୀଡ଼ାକୁ ପ୍ରୋତ୍ସାହନ ନା ସେବାରେ ସହମତି, ଦିଗହରା ବିଜୁ ଯୁବ ବାହିନୀର ଯୁବକ। ପ୍ରଶ୍ନ ଉଠୁଛି ସେବା ନା ନିର୍ବାଚନର ନାରା ଦେବାକୁ ଗଠନ ହୋଇଥିଲା ବିଜୁ ଯୁବ ବାହିନୀ। ଯୁବ ବାହିନୀର ମଙ୍ଗ ଧରିଥିବା ମଙ୍ଗୁଆଳ ଏବେ ମିଡିଆ ସାମ୍ନାକୁ ଆସିବାକୁ କାହିଁକି ଅମଙ୍ଗ? ଶହ ଶହ କୋଟିର ହିସାବ ରଖିଛି କି ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ? ବ୍ୟୁରୋ ରିପୋର୍ଟ, ଦ ଅର୍ଗଷ୍ଟ।